ଆମର ଏଠି ଜଗନ୍ନାଥ ଥିଲେ ହରିହରଦେବ ମନ୍ଦିର। ହରିହରଦେବ ମନ୍ଦିର ଯେତେବେଳେ କକି ଖାଁ ଯେତେବେଳେ ଯୁଦ୍ଧ କଲା, ଯୁଦ୍ଧ କରିବା ଭିତରେ ଜଗନ୍ନାଥ ଆସିକି ଏଠି ରହିଲେ କେଉଁଠି ନା ଆମର ଯମୁନାଠି ରହିଥିଲେ। ଯେତେବେଳେ କୈବର୍ତ୍ତ ବେହେରା ଜାଲ ପକାଉଥିଲା, ଜାଲ ପକାଇବା ପରେ ସେ ଜଗନ୍ନାଥ ସେ ତିନି ମୂର୍ତ୍ତି ହେଇକିରି ମାନେ ଆସୁଛନ୍ତି। 3 ଜଣ ଲୋକ ପଣ୍ଡା 3 ଜଣ ଆସିଥିଲେ। ଆସିବା ପରେ ତାକୁ ଯେତେବେଳେ କହିଲେ ଭାଇନା ଆମକୁ ଟିକେ ପାଖେଇ ଦିଅ, ଆମେ କୁଦାକୁ ଯିବୁ କହିଲେ ହଉ ଆସ। ବେହେରା ଲୋକ ତ ନା କହିଲେ ସେଠୁ ଯିବା ପାଇଁ, ସେ ଆସିଲେ ଆମକୁ ଛାଡ଼ି ଦେଇକିରି ଗଲେ। 2 ଦିନ ପରେ କହିଲେ ଆରେ କ'ଣ 3ଟା ଲୋକ ଆମେ ଛାଡ଼ି ଦେଇକି ଗଲେ, ଚାଲ ଯିବା ଦେଖିବା ପାଇଁ ଗଲା ଆସକୁ ଜଗନ୍ନାଥ ଜଣେ ବସିଛନ୍ତି, 2 ପଟେ 2ଟା ପଣ୍ଡା ବସିଛନ୍ତି। ଯେତେବେଳେ ପଣ୍ଡା ବସିଛନ୍ତି ସିଏ ଆମକୁ କହିଲେ ଆମକୁ କ'ଣ ଖାଇବାକୁ ଦିଅ। କ'ଣ ଆଜ୍ଞା ଦେବୁ, ଆମେ ତ ବେହେରା ଲୋକ, ମାଛ ମାରିବା ଲୋକ, ଆଉ କ'ଣ କରିବୁ, କ'ଣ କେଉଁଠୁ ଆଣିକି ଦେବୁ ନା ଏଇ ଜଙ୍ଗଲରେ ଯାହା ଅଛି ଆମକୁ ତାହା ଦିଅ। ସେଠୁ କ'ଣ କଲୁ, କାଙ୍କଡ଼ ତାକୁ ସିଝେଇକିରି ଦଲୁ ଯେ 4 ମାସ 16 ଦିନ ଦେଲୁ ଏଠି। 4 ମାସ 16 ଦିନ ଦେବା ପରେ ଆଉ ମହାପୁରୁ ଆସିକିରି ଏଠି ଥିଲେ। ସେ 4 ମାସ 16 ଦିନ ପରେ ସେଠୁ ତାଙ୍କ ଦେଶକୁ ଗଲେ। ମାନେ ଠାକୁର ଏଇ ମନ୍ଦିର ଥିଲେ ନା ଏଇ ମନ୍ଦିର ବସିଥିଲେ ବଡ଼ ମନ୍ଦିରରେ? ଏଇ ଜାଗାରେ ଥିଲେ। ଆଚ୍ଛା। ବର୍ତ୍ତମାନ ତାକୁ ଜାଗାରେ ଯେତେବେଳେ ଥିଲେ ତାକୁ ଯିଏ ଜାଗାରେ ବସେଇଲା ତାକୁ ସ୍ୱପ୍ନରେ ଯେମିତି ତାକୁ ଆଣିକିରି ଦେଉଳ କରିକିରି ମନ୍ଦିର କରିକିରି ତାକୁ ଏଠିକି ବସେଇଲେ। କେବଳ ଏଠି ଗୋଟେ ହୋମ ହେଲା। ହୋମ ହେବା ପରେ ଗୋଟେ ବଡ଼ ବାକ୍ସଟେ ଏଡ଼ିକି ଛୋଟିଆ ବାକ୍ସଟେ ବାହାରିଲା। ସେ ବାକ୍ସଟା ଗଲା ପୁରୀ ଯେତେବେଳେ ଗଲା ରାଜା ସେଠୁ ଦେଖିଲା, କହିଲା କ'ଣ ହେଲା, କାଙ୍କଡ଼ ଶିଖରରେ ଠାକୁର ଥିଲେ। ହ্যাঁ ଏଡ଼େ ବଡ଼ ଜାଗା, କେଉଁ ଜାଗା, କ'ଣ ହେଲା ସେଠୁ ଦେଖିଲେ। ଦେଖିବା ପରେ ସେଠୁ ପାଣି ଜାଗା ତ ଦେଖିଲେ ସେଠୁ ହଁ ଏଠି ଠାକୁର ଅଛନ୍ତି। ଅଛି ମାନେ ଯେତେବେଳେ ଠାକୁର ଥିଲା ଏଠିକି ଚକା ନନ୍ଦିଘୋଷ ଚକା ନବକଳବଳ ଟାଇମ୍ରେ ନନ୍ଦିଘୋଷ ଚକା ଆଣିକି ଦେଲେ। ଚକା ବର୍ତ୍ତମାନ ସେ ଏକୁଟିଆ ଚକା ପୂଜା ଚାଲିଛି। ଆଚ୍ଛା। ଆଉ ବର୍ତ୍ତମାନ ଜଗନ୍ନାଥ ସେଇ ରଥକୁ ଧରିକିରି ସେ ରଥଯାତ୍ରା ହେଲା, ସେ ଚକାକୁ ଧରିକିରି। ଆଚ୍ଛା। ସେ ଚକା ଏବେ ରଥଯାତ୍ରା ଆମର ଏଠି ହେଉଛି ଜଳଯାତ୍ରା, ଡଙ୍ଗାରେ ଜଳଯାତ୍ରା। ଡେଲି ନୀତି ନିୟମ କେମିତି ଠାକୁରଙ୍କର ଡେଲି ସେଠି ରୋଷେଇ ଆରମ୍ଭ ହେଇଗଲାଣି। 12ଟା ସୁଦ୍ଧା ଭୋଗ ହେବ। 12ଟା ଭୋଗ ହେଲେ ଘଣ୍ଟେକରେ ବାହାରିବ। ଯିଏ ନୀତି ନିୟମ ପାଇବେ, ଭୋଗ ପ୍ରସାଦ ପାଇବେ, ସମସ୍ତଙ୍କୁ ଦେବରେ ଦିଆ। ଏଠି ପୂଜା କିଏ ପଣ୍ଡା ମାନେ ଆସୁଛନ୍ତି ପୂଜା କରିବା ପାଇଁ ନା କୈବର୍ତ୍ତ ମାନେ ପୂଜା କରୁଛନ୍ତି? ଏତିକି ତ ଯାହା ଆମର ଏଠି ନୀତି ନିୟମ।